ଦେଖନ୍ତୁ, ଭାରତବର୍ଷରେ ଯେଉଁ ସାମ୍ବାଦିକଙ୍କୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କେବଳ ଆଖ୍ୟା ଦିଆଯାଇଛି, ସେଇଟା କେବଳ ଆଖ୍ୟାରେ ରହିଯାଇଛି। କାର୍ଯ୍ୟକ୍ଷେତ୍ରରେ ସାମ୍ବାଦିକଙ୍କୁ ସ୍ୱତନ୍ତ୍ରତା ପ୍ରଦାନ କରାଯାଉନି। ଏହାର ଜ୍ୱଳନ୍ତ ନିଦର୍ଶନ ହେଉଛି ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ। ସାମ୍ବାଦିକ ଯିଏ ସେ କେଉଁଠି କାମ କରିବ ତାର କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ। ତ ସରକାରୀ ଛୁଟି ବାତିଲ ହୋଇଥିଲା ବେଳେ ସରକାରୀ ଅଫିସରମାନେ ବଣଭୋଜି କରିବା ଏକଦମ ନିନ୍ଦନୀୟ କଥା। ତାକୁ ଯିଏ କଭର କରିବାକୁ ଯାଇଥିଲା, ସେ ଲୋକଲୋଚନକୁ ଆଣିବାକୁ ଯାଇଥିଲା ସାମ୍ବାଦିକ, ଯେ ତାଙ୍କୁ ଛୁଇଁବା ବହୁତ ଜଘନ୍ୟ ଅପରାଧ। ତାପରେ ତ ଇଏ ମାଡ଼ ମାରିଛନ୍ତି, ତାଙ୍କ ମୋବାଇଲ ଛଡ଼ାଇ ନେଇଛନ୍ତି, କ୍ୟାମେରା ଭାଙ୍ଗିଛନ୍ତି। ଏହା ପାଇଁ ତୁରନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ମୁଁ ଦାବି କରୁଛି ଏବଂ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କୁ କାର୍ଯ୍ୟାନୁଷ୍ଠାନ ମୁଁ ଦାବି କରୁଛି।